ନିଶା କବଳରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ବସୁଛନ୍ତି। ଯେଉଁ ବୟସରେ ପାଠ ପଢ଼ି ନିଜ ଭବିଷ୍ୟତ କଥା ଚିନ୍ତା କରିବା କଥା, ସେହି ସମୟରେ କୁସଙ୍ଗରେ ପଡ଼ି ନିଶା ସେବନ କରୁଛନ୍ତି ଆଜିକାଲିକା ଯୁବପିଢ଼ି। ଏମିତି ବର୍ଷବର୍ତ୍ତୀ ହେଉଛନ୍ତି ଯେ ନିଜ ହିତାହିତ ଜ୍ଞାନ ହରାଇ ବସୁଛନ୍ତି। ବେଙ୍ଗାଲୁରୁ ନିଶା ସେବନର ହବ୍ ପାଲଟିଛି, ଯାହାକୁ ଦୃଷ୍ଟିରେ ରଖି ନିୟମ ଆଣିଛନ୍ତି କର୍ଣ୍ଣାଟକ ସରକାର। ହୁକ୍କା ବାର୍ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ତମାଖୁ କ୍ରୟ କରିବାର ବୟସ ସୀମା 18ରୁ 21କୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ କୁଣ୍ଡୁ ରାଓ କହିଛନ୍ତି ଯେ ଏହି ପରିବର୍ତ୍ତନ ଆଣିବା ପାଇଁ ସରକାର ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଆଇନରେ ସଂଶୋଧନ ଆଣିବାକୁ ଯୋଜନା କରୁଛନ୍ତି। ବର୍ତ୍ତମାନ ଯୁବକମାନେ ହୁକ୍କା ବାର୍ ପ୍ରତି ଆକର୍ଷିତ ହେଉଛନ୍ତି, ଯାହାଫଳରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି। ତମାଖୁ ଦ୍ରବ୍ୟ କ୍ରୟ ପାଇଁ ରାଜ୍ୟ ସରକାର ସର୍ବନିମ୍ନ ବୟସକୁ 18ରୁ 21 ବର୍ଷକୁ ବୃଦ୍ଧି କରିବେ ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, କୌଣସି ଶିକ୍ଷାନୁଷ୍ଠାନ, ମନ୍ଦିର, ଅଙ୍ଗନବାଡ଼ି, ପାର୍କ ଓ ଅଫିସର 100 ମିଟର ରେଡିୟସ୍ ମଧ୍ୟରେ ତମାଖୁ ବିକ୍ରି ଉପରେ ମଧ୍ୟ ରୋକ ଲଗାଇବାକୁ ସରକାର ଯୋଜନା କରୁଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ଯୁବପିଢ଼ିଙ୍କ ମଧ୍ୟରେ ତମାଖୁ ଦ୍ରବ୍ୟର ବ୍ୟବହାରକୁ ନିରୁତ୍ସାହିତ କରିବା ଏବଂ ସେମାନଙ୍କର ସୁସ୍ଥ ଭବିଷ୍ୟତ ପାଇଁ ଏହି ପଦକ୍ଷେପ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।